ନମସ୍କାର। ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ଅମୃତସ୍ୟ ଚ। ଅର୍ଥାତ୍ ଏ ସଂସାରରେ ଯାହାର ଜନ୍ମ ହୁଏ, ତାର ମୃତ୍ୟୁ ନିଶ୍ଚିତ। ଜନ୍ମ ଠାରୁ ମୃତ୍ୟୁର ଏ ଯୋଉ ବ୍ୟବଧାନ, ଆମେ କଣ କହୁଛେ? ଏହାକୁ ଆୟୁଷ ବୋଲି କହୁଛେ। ଯିଏ ଯେତିକି ଦିନ ଆୟୁଷ ନେଇକି ଆସିଥାଉ, 50 ବର୍ଷ, 60 ବର୍ଷ, 100 ବର୍ଷ, 120 ବର୍ଷ, 150 ବର୍ଷ, ସେ ଆୟୁଷକୁ ଦେଖିନଥାଏ। ଦେଖିଥାଏ କଣ ନା ମୃତ୍ୟୁ ପୂର୍ବରୁ ଆମେମାନେ କେମିତି ଭଲ କାମ କରିବା, ଶୈଶବ ଅବସ୍ଥାରେ ଭଲ ପାଠ ପଢିବା ଏବଂ ଯୁବକ ଅବସ୍ଥାରେ ଭଲ ଚାକିରି କରିବା, ଭଲ ରୋଜଗାର କରିବା, ସଞ୍ଚୟ କରିବା, କେମିତି ଗୋଟେ ମନ ଲାଖି ଜୀବନ ସାଥୀଟିଏ ପ୍ରାପ୍ତି ହଉ, ଏକଥା ମଧ୍ୟ ବି ଚିନ୍ତା କରୁଛେ। ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଅବସ୍ଥା ଦେଇକି ଆମେ କ୍ରମାନୁସାରେ ଗତି କରୁଛେ, ପ୍ରତ୍ୟେକ ଅବସ୍ଥାରେ ମନ ଭିତରକୁ ଗୋଟିଏ କଥା ଆସୁଛି, ଆମେ ସମାଜ ପାଇଁ କିଛି ଭଲ କାମ କରିବା, ଯାହାଦ୍ୱାରା କି ସମାଜରେ ଆମେ ସ୍ମରଣୀୟ ହୋଇ ରହିବା, ଅନେକ ଯଶ ଖ୍ୟାତି କୃତିତ୍ୱ ପ୍ରାପ୍ତି ହଉ ଏବଂ ସାମାଜିକ ସମ୍ପର୍କ ବହୁତ ମଜବୁତ ରହୁ, ଆମ ମନ ଭିତରେ ଆଧ୍ୟାତ୍ମିକ ଚେତନା ସବୁବେଳେ ଜାଗ୍ରତ ଅବସ୍ଥାରେ ରହୁ, ଆମେ ସମସ୍ତେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା। ଏମିତି ଅନେକ କଥା ଚିନ୍ତା କରୁଛେ, ଅନେକ କଳ୍ପନା କରୁଛେ। ବାସ୍ତବରେ ସମସ୍ତଙ୍କୁ ଏହା ପ୍ରାପ୍ତି ହୋଇନଥାଏ। ତାର କାରଣ ହେଲା ଜନ୍ମ ସମୟରେ ଗ୍ରହମାନଙ୍କର ଶୁଭ କିମ୍ବା ଅଶୁଭ ଅବସ୍ଥାନ। ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀରେ ଗ୍ରହମାନଙ୍କର ଅବସ୍ଥାନ ବହୁତ ଭଲ ଅଛି, ଲଗ୍ନ ଭାବ ଠାରୁ ଆରମ୍ଭ କରି ଦ୍ୱାଦଶ ଭାବ ପର୍ଯ୍ୟନ୍ତ, ଆପଣ ନିଶ୍ଚିତ ଭାବରେ ସମାଜରେ ଅଗ୍ରଗଣ୍ୟ ରହିବେ, ପୂଜା ପାଇବେ ଏବଂ ସମାଜ ପାଇଁ ବହୁତ କିଛି ଦେବେ, ସମାଜର ସେବା କରିପାରିବେ। ଯଦି ଗ୍ରହମାନଙ୍କର ଅବସ୍ଥାନ ଦୁର୍ବଳ ଅଛି, ତେବେ ଜୀବନଟା କେବଳ ସଂଘର୍ଷ, ସଂଘର୍ଷ, ସଂଘର୍ଷରେ ହିଁ ଅତିବାହିତ ହେବ। ସଂଘର୍ଷ କରୁ କରୁ ଅନେକ ସମୟରେ ଆପଣ ନିଜକୁ ନିଜେ ମର୍ମାହତ ହେବେ। ଅନେକ ଥର ଅନେକ ପ୍ରକାର ଅଶୁଭ ଘଟଣା ଦେଖିଲା ପରେ ଆପଣଙ୍କର ଧୈର୍ଯ୍ୟଚ୍ୟୁତ ହେବ। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଗ୍ରହମାନଙ୍କର ଅବସ୍ଥାନ ଯାହା ଥାଉ ନା କାହିଁ, ଯଦି ଆପଣ ଜୀବନରେ କିଛି ପରିବର୍ତ୍ତନ ଚାହୁଁଛନ୍ତି, ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଚାହୁଁଛନ୍ତି, ତେବେ ଡେରି ନ କରି ଭୁବନେଶ୍ୱର ଶହୀଦ ନଗର ସ୍ଥିତ ଇଫେକ୍ଟିଭ ଆଷ୍ଟ୍ରୋଜନକୁ ଆସନ୍ତୁ। ସେଠି ଅନେକ ବିଜ୍ଞ, ଅଭିଜ୍ଞ, ଦୂରଦୃଷ୍ଟି ସମ୍ପନ୍ନ ଏବଂ ସେବା ମନୋଭାବପନ୍ନ ଜ୍ୟୋତିଷମାନେ କାର୍ଯ୍ୟରତ ଅଛନ୍ତି। ସେମାନଙ୍କ ସଂସ୍ପର୍ଶରେ ଆସିଲେ ଆପଣଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଭଲରେ ଜାଣିବା ସହିତ କେଉଁ ଉପାୟ ଅବଲମ୍ବନ କଲେ ଅବଶିଷ୍ଟ ଜୀବନ ଆପଣ ଶାନ୍ତିରେ ରହିବେ, ସୁଖରେ ରହିବେ ଏବଂ ଆପଣଙ୍କର ମନସ୍କାମନା ପୂରଣ ହୋଇପାରିବ, ଆପଣ ସେମାନଙ୍କ ସଂସ୍ପର୍ଶରେ ଆସିଲେ ନିଶ୍ଚିତ ଏହି ଘଟଣା ଘଟିବ ହିଁ ଘଟିବ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦଉଛି। ଆପଣ ଏଠାକୁ ଆସନ୍ତୁ, ନିଜର ଭାଗ୍ୟ ଏବଂ ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଆଣିପାରିବେ। ନମସ୍କାର।